ମହାଭାରତ କେବଳ ଗୋଟିଏ ଯୁଦ୍ଧର କାହାଣୀ ନୁହେଁ, ଏହା ହେଉଛି ମଣିଷର ଅହଙ୍କାର, ବିଶ୍ୱାସ, ତ୍ୟାଗ ଏବଂ ଭାଗ୍ୟର କାହାଣୀ। ଏହି କାହାଣୀରେ ଅନେକ ବୀର ଥିଲେ, କେହି ଅପରାଜୟ ଥିଲେ, କେହି ଅମର ହୋଇଗଲେ, କେହି ଇତିହାସର ନାୟକ ହେଲେ। କିନ୍ତୁ ଏହି ସମସ୍ତ ମଧ୍ୟରେ ଜଣେ ଏମିତି ମଣିଷ ଥିଲେ ଯିଏ କେବେ ନିଜ ଜୀବନକୁ ବୁଝିପାରିଲେ ନାହିଁ। ଯଦି ମୁଁ ଆପଣଙ୍କୁ ପଚାରେ ମହାଭାରତର ସବୁଠାରୁ ଦୁଃଖୀ ମଣିଷ କିଏ, ହୋଇପାରେ ଆପଣ କହିବେ ଭୀଷ୍ମ, ଦ୍ରୌପଦୀ, ଗାନ୍ଧାରୀ କିମ୍ବା ଅଭିମନ୍ୟୁ। କିନ୍ତୁ ଯଦି ଇତିହାସକୁ ଟିକିଏ ଗଭୀରରେ ପଢ଼ାଯାଏ, ଗୋଟିଏ ନାମ ବାରମ୍ବାର ଆମ ସାମ୍ନାକୁ ଆସେ, ସେହି ନାମ କର୍ଣ୍ଣ। କର୍ଣ୍ଣ ଜଣେ ଏମିତି ଯୋଦ୍ଧା ଯିଏ ଜନ୍ମରୁ ହିଁ ରାଜକୁମାର ଥିଲେ, କିନ୍ତୁ ସାରା ଜୀବନ ସୁତପୁତ୍ର ବୋଲି ଅପମାନିତ ହେଲେ। ଜଣେ ଏମିତି ବୀର ଯିଏ ନିଜ ଶତ୍ରୁଠାରୁ କମ୍ ଶକ୍ତିଶାଳୀ ନଥିଲେ, ତଥାପି ପରାଜିତ ହେଲେ। ଜଣେ ଏମିତି ପୁତ୍ର ଯାହାକୁ ତାଙ୍କ ମା ଚିହ୍ନିଲେ, କିନ୍ତୁ ବହୁତ ଡେରିରେ। ଜଣେ ଏମିତି ଭାଇ ଯିଏ ନିଜ ଭାଇମାନଙ୍କ ବିପକ୍ଷରେ ଯୁଦ୍ଧ କଲେ ଏବଂ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ଭାଇ ବୋଲି ଡାକିପାରିଲେ ନାହିଁ। କିନ୍ତୁ ଆଜି ଆମେ କର୍ଣ୍ଣଙ୍କ କାହାଣୀ କହିବୁ ନାହିଁ। ଆଜି ଆମେ ଗୋଟିଏ ରହସ୍ୟର ସନ୍ଧାନ କରିବୁ, ଗୋଟିଏ ପ୍ରଶ୍ନ ଯାହାର ଉତ୍ତର ସମ୍ଭବତଃ ମହାଭାରତର ସବୁଠାରୁ ବଡ଼ ସତ୍ୟ। କର୍ଣ୍ଣଙ୍କ ଜୀବନରେ ସବୁଠାରୁ ବଡ଼ ଶତ୍ରୁ କିଏ ଥିଲା? ଅର୍ଜୁନ, ନା ଦ୍ରୋଣ, ନା ପରଶୁରାମଙ୍କ ଅଭିଶାପ, ନା ଇନ୍ଦ୍ର, ନା ସେ ନିଜେ? ଆମେ ପ୍ରାୟତଃ ଭାବୁ ମଣିଷର ଭାଗ୍ୟ ତାଙ୍କ ଜନ୍ମ ପରେ ଲେଖାଯାଏ, କିନ୍ତୁ କର୍ଣ୍ଣଙ୍କ ଜୀବନକୁ ଦେଖିଲେ ଗୋଟିଏ ଭିନ୍ନ ପ୍ରଶ୍ନ ଉଠେ। କାହାର ପରିଚୟ ତାଙ୍କର ପ୍ରଥମ ନିଶ୍ୱାସ ପୂର୍ବରୁ ହିଁ ଲେଖା ସରିଥାଏ, ତାହେଲେ ସେ କେବେ ସତରେ ଜିତିପାରିବ କି? ଏହା କେବଳ ଜଣେ ଯୋଦ୍ଧାର କାହାଣୀ ନୁହେଁ, ଏହା ଜଣେ ମଣିଷର କାହାଣୀ ଯିଏ ସାରା ଜୀବନ ନିଜ ପରିଚୟ ଖୋଜିଲେ ଏବଂ ସେହି ପରିଚୟ ତାଙ୍କୁ ମିଳିଲା ଠିକ୍ ସେହି ଦିନ ଯେଉଁଦିନ ତାଙ୍କ ପାଖରେ ବଞ୍ଚିବାକୁ ଆଉ ସମୟ ନଥିଲା। ପ୍ରତ୍ୟେକ ମଣିଷର ଜନ୍ମ ଗୋଟିଏ ନୂଆ କାହାଣୀର ଆରମ୍ଭ, କିନ୍ତୁ କର୍ଣ୍ଣଙ୍କ ଜନ୍ମ ଜଣେ ମାଆର ଭୟରୁ ଆରମ୍ଭ ହୋଇଥିଲା। ସେତେବେଳେ ନା କୁରୁକ୍ଷେତ୍ରର ଯୁଦ୍ଧ ଥିଲା, ନା ପାଣ୍ଡବ, ନା କୌରବ, ନା ଇତିହାସ। ଥିଲେ କେବଳ ଜଣେ କିଶୋରୀ ଯାହାର ନାମ କୁନ୍ତୀ। ଋଷି ଦୁର୍ବାସା ତାଙ୍କୁ ଗୋଟିଏ ବର ଦେଇଥିଲେ, ଏମିତି ଏକ ମନ୍ତ୍ର ଯାହାଦ୍ୱାରା ସେ କୌଣସି ଦେବତାଙ୍କୁ ଆହ୍ୱାନ କରିପାରୁଥିଲେ। କୌତୂହଳ କେବେ କେବେ ମଣିଷକୁ ସେହି ଦ୍ୱାର ପର୍ଯ୍ୟନ୍ତ ନେଇଯାଏ ଯେଉଁଠାରୁ ଫେରିଆସିବା ସମ୍ଭବ ହୁଏ ନାହିଁ। କୁନ୍ତୀ ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ ଏବଂ ସୂର୍ଯ୍ୟଦେବ ପ୍ରକଟ ହେଲେ। ସେହିଦିନ ଗୋଟିଏ ଅଲୌକିକ ବରଦାନ ମିଳିଲା, କିନ୍ତୁ ସେହି ବରଦାନ ସହିତ ଏକ ଅସହ୍ୟ ଭାର ମଧ୍ୟ ଆସିଲା। କିଛି ସମୟ ପରେ କୁନ୍ତୀ ଜଣେ ପୁତ୍ରଙ୍କୁ ଜନ୍ମ ଦେଲେ। ସେ ସାଧାରଣ ଶିଶୁ ନଥିଲେ। ଜନ୍ମରୁ ତାଙ୍କ ଶରୀରରେ ଥିଲା ଦିବ୍ୟ କବଚ, ତାଙ୍କ କାନରେ ଥିଲା ସୁବର୍ଣ୍ଣ କୁଣ୍ଡଳ। ମନେ ହେଉଥିଲା ପ୍ରକୃତି ତାଙ୍କୁ ଜନ୍ମରୁ ହିଁ ଯୁଦ୍ଧ ପାଇଁ ପ୍ରସ୍ତୁତି କରି ପଠାଇଛି। କିନ୍ତୁ ଗୋଟିଏ ନବଜାତ ଶିଶୁ ସମାଜର ନିୟମକୁ ବୁଝିପାରେ ନାହିଁ। ସେ କେବଳ ମାଆର କୋଳ ଖୋଜେ ଏବଂ ସେହି ମା ଆଜି ନିଜ ଶିଶୁକୁ କୋଳରେ ଧରି କାନ୍ଦୁଥିଲେ, କାରଣ ସେ ଜାଣିଥିଲେ ଯଦି ଏହି ଶିଶୁକୁ ନିଜ ପାଖରେ ରଖନ୍ତି ତେବେ ସମାଜ ପ୍ରଥମେ ଶିଶୁକୁ ନୁହେଁ ତାଙ୍କୁ ବିଚାର କରିବ। ଇତିହାସ ପ୍ରାୟତଃ ଯୁଦ୍ଧର କାହାଣୀ ଲେଖେ, କିନ୍ତୁ ସେହି ଇତିହାସ ଜଣେ ମାଆର ନୀରବ ଲୁହକୁ ଲେଖେ ନାହିଁ। ରାତି ଗଭୀର ହେଲା। କୁନ୍ତୀ ଗୋଟିଏ ଛୋଟ ପେଟିରେ ନିଜ ପୁଅକୁ ଶୁଆଇଲେ। କୌଣସି ମା ନିଜ ସନ୍ତାନକୁ ଛାଡ଼ି ଯିବାକୁ ଚାହେଁ ନାହିଁ, କିନ୍ତୁ କେବେ କେବେ ମଣିଷ ନିଷ୍ପତ୍ତି ନିଏ ନାହିଁ, ପରିସ୍ଥିତି ତା ପକ୍ଷରୁ ନିଷ୍ପତ୍ତି ନେଇଯାଏ। ଧୀରେ ଧୀରେ ସେହି ପେଟିଟି ନଦୀର ସ୍ରୋତରେ ଭାସିବାକୁ ଲାଗିଲା। ସେହି ରାତିରେ ଜଣେ ମା ନିଜ ପୁଅକୁ ହରାଇଲେ ଏବଂ ଜଣେ ପୁଅ ନିଜର ପରିଚୟ। କିନ୍ତୁ ଭାଗ୍ୟର କାହାଣୀ ଏଠି ଶେଷ ହେଉନଥିଲା, କାରଣ ନଦୀ କେବଳ ଜଣେ ଶିଶୁକୁ ଭସାଇ ନେଉନଥିଲା, ସେ ମହାଭାରତର ଭବିଷ୍ୟତକୁ ନିଜ ସହ ନେଇଯାଉଥିଲା। ସୂର୍ଯ୍ୟ ଉଦୟ ହୋଇସାରିଥିଲା। ରାତିର ଅନ୍ଧକାର ଧୀରେ ଧୀରେ ହଟୁଥିଲା, କିନ୍ତୁ ସେହି ଛୋଟ ପେଟି ଭିତରେ ଶୋଇଥିବା ଶିଶୁ ଏଯାଏଁ ଜାଣିନଥିଲା ତାର ସମଗ୍ର ଜୀବନ ବଦଳି ସାରିଛି। ନଦୀ ତାକୁ କେଉଁଠି ନେଉଥିଲା, ଭାଗ୍ୟ ତାକୁ କାହା ପାଖରେ ପହଞ୍ଚାଇବାକୁ ଚାହୁଁଥିଲା, ଏହି ପ୍ରଶ୍ନର ଉତ୍ତର ସମ୍ଭବତଃ ସେହି ନଦୀ ମଧ୍ୟ ଜାଣିନଥିଲା। ସେହି ସମୟରେ ହସ୍ତିନାପୁରର ରାଜସାରଥୀ ଅଧିରଥ ନଦୀ କୂଳକୁ ଆସିଥିଲେ। ସାଧାରଣ ଦିନ ପରି ସାଧାରଣ କାମ, କିନ୍ତୁ ଇତିହାସର ବଡ଼ ଘଟଣାଗୁଡ଼ିକ ପ୍ରାୟତଃ ସାଧାରଣ ଦିନରେ ହିଁ ଘଟେ। ତାଙ୍କ ନଜର ସେ ଭାସୁଥିବା ପେଟି ଉପରେ ପଡ଼ିଲା।
ସେ ତାକୁ କୂଳକୁ ଆଣିଲେ, ଧୀରେ ଢାକଣା ଖୋଲିଲେ, ଆଉ ସେହି ମୁହୂର୍ତ୍ତରେ ଇତିହାସର ଦିଗ ବଦଳିଗଲା। ଭିତରେ ଜଣେ ନବଜାତ ଶିଶୁ, ତାଙ୍କ ଶରୀରରୁ ଅଦ୍ଭୁତ ଆଲୋକ ବାହାରୁଥିଲା। କବଚ କୁଣ୍ଡଳ ଏମିତି ଦୃଶ୍ୟ ଅଧିରଥ ପୂର୍ବରୁ କେବେ ଦେଖିନଥିଲେ। କିନ୍ତୁ ସେ ଗୋଟିଏ କଥା ଦେଖିଥିଲେ, ସେ ଜଣେ ଅସହାୟ ଶିଶୁକୁ ଦେଖିଥିଲେ। ସେ ଶିଶୁକୁ କୋଳରେ ଉଠାଇଲେ, କୌଣସି ପ୍ରଶ୍ନ କଲେ ନାହିଁ। ଏ କାହାର ପୁଅ, କେଉଁ ଜାତିର, କେଉଁ ବଂଶର? ସେ କେବଳ ତାକୁ ଘରକୁ ନେଇଗଲେ। ଘରେ ରାଧା ଅପେକ୍ଷା କରିଥିଲେ ବହୁ ବର୍ଷ ଧରି ଗୋଟିଏ ସନ୍ତାନ ପାଇଁ। ଅଧିରଥ ଶିଶୁଟିକୁ ତାଙ୍କ କୋଳରେ ଦେଲେ। ସେହି ମୁହୂର୍ତ୍ତରେ ରାଧାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ଜାଣିନଥିଲେ ଏହି ଶିଶୁଟି କିଏ। କିନ୍ତୁ ଜଣେ ମା ସନ୍ତାନକୁ ଚିହ୍ନିବା ପାଇଁ ରକ୍ତର ସମ୍ପର୍କ ଖୋଜେ ନାହିଁ, ତାଙ୍କୁ କେବଳ ଗୋଟିଏ ସ୍ପର୍ଶ ଦରକାର। ସେହିଦିନ ଦୁଇ ଜଣ ମା ଥିଲେ, ଜଣେ ଜନ୍ମ ଦେଇଥିଲା ଆଉ ଜଣେ ଜୀବନ ଦେଇଥିଲା। ଇତିହାସ ପ୍ରଥମ ମାଆକୁ ଅଧିକ ମନେ ରଖିଛି, କିନ୍ତୁ କର୍ଣ୍ଣ ସାରା ଜୀବନ ଦ୍ୱିତୀୟ ମାଆକୁ ହିଁ ମା ବୋଲି ଡାକୁଥିଲେ। ସେହି ଶିଶୁର ନାମ ରଖାଗଲା ବସୁସେନ। ପରେ ପୃଥିବୀ ତାଙ୍କୁ କର୍ଣ୍ଣ ନାମରେ ଜାଣିଲା। କିନ୍ତୁ ସେତେବେଳେ ସେ କେବଳ ଜଣେ ଛୋଟ ପିଲା, ଯିଏ ଜାଣିନଥିଲା ସେ ଦିନେ ତାଙ୍କୁ ତାଙ୍କର ଜନ୍ମ ପାଇଁ ନୁହେଁ, ତାଙ୍କର ପରିଚୟ ପାଇଁ ବିଚାର କରାଯିବ। କାରଣ ସମାଜ ପ୍ରତିଭାକୁ ଦେଖିବା ପୂର୍ବରୁ ପ୍ରାୟତଃ ମଣିଷର ଜନ୍ମକୁ ଦେଖେ, ଏବଂ ଏହି ଅନ୍ୟାୟ କର୍ଣ୍ଣଙ୍କ ଜୀବନର ପ୍ରଥମ ଯୁଦ୍ଧ ହେବାକୁ ଯାଉଥିଲା। ସେହିଦିନ ଜଣେ ସାରଥୀର ପୁଅ ପ୍ରଥମ ଥର ପାଇଁ ଆକାଶକୁ ଚାହିଁଥିଲା। ସେ ଜାଣିନଥିଲା ଯେ ତା'ର ଲକ୍ଷ୍ୟ ପକ୍ଷୀର ଆଖି ନୁହେଁ, ନିଜ ଭାଗ୍ୟ ସହ ଯୁଦ୍ଧ କରିବା।